ନିଜେ ସିନା ବଞ୍ଚିତ ହେଲେ କିନ୍ତୁ ଅନ୍ୟମାନଙ୍କୁ ସରକାରୀ ଯୋଜନାରୁ ବଞ୍ଚିତ କରିବେ ନାହିଁ, ଏମିତି କିଛି ସଂକଳ୍ପ ନେଇ ସରପଞ୍ଚ ପ୍ରାର୍ଥିନୀ ହୋଇଛନ୍ତି କେନ୍ଦୁଝର ସଦର ବ୍ଲକ ପଦ୍ମପୁର ଗାଁର ଦେବଶ୍ରୀ ନାୟକ। ସ୍ୱାମୀ ଗାଁ ଛକରେ ଅଟୋ ଚଳାଇ ପରିବାର ପୋଷନ୍ତି। ଦେବଶ୍ରୀଙ୍କ ଶ୍ୱଶୁର ଈଶ୍ୱରୀ ପାତ୍ର ଘର ଖଣ୍ଡେ ପାଇଁ ବର୍ଷ ବର୍ଷ ଧରି ସରପଞ୍ଚ ଏବଂ ବ୍ଲକ ପ୍ରଶାସନକୁ ଗୁହାରି ପରେ ମଧ୍ୟ ଆବାସ ଘରଟିଏ ମିଳିଲା ନାହିଁ। ଏବେ ନିଜେ ସରପଞ୍ଚ ପ୍ରାର୍ଥୀ ହୋଇ ପ୍ରକୃତ ଗରିବ ହିତାଧିକାରୀଙ୍କୁ ଆବାସ ବାଣ୍ଟିବାକୁ ନାରା ଦେଇଛନ୍ତି ଦେବଶ୍ରୀ। ଏଥିପାଇଁ ଲୋକଙ୍କ ସମର୍ଥନ ବି ମିଳୁଥିବା ସେ କହିଛନ୍ତି। ଆପଣ ତ ଦେଖୁଛନ୍ତି ମୋ ଘର, ଘର ପୁରା ଭଙ୍ଗା ଘର। ଏତେ ବ୍ଲକ ଗଲି, ପଞ୍ଚାୟତ ଗଲି, ସରପଞ୍ଚ ଦେଇ ଯେ ଗଲେ କିଛି ବି ଶୁଣିଲେନି। ତାପରେ କେତେ ଆଉ ଦୌଡ଼ିବି, ଲାଞ୍ଚ ମାଗିଲେ, ଲାଞ୍ଚ ମାଗିଲେ ତା ନିଜେ। ତାପରେ ମୁଁ ଦେଖିଲି ସରପଞ୍ଚ ସରପଞ୍ଚ ପୂର୍ବତନ ଯିଏ ସରପଞ୍ଚ ଥିଲା ସେ ଲାଞ୍ଚ ମାଗିଲେ। ତାପରେ SEC ଲିଷ୍ଟରୁ ଡାଇରେକ୍ଟ କାଟିଦେଲେ। ତାପରେ BDOଙ୍କ ପାଖକୁ ବି ଯାଇଛୁ, କଲେକ୍ଟର ପାଖକୁ ବି ଯାଇଛୁ। ତ ସେଇଥିପାଇଁ ମୁଁ ସରପଞ୍ଚରେ ଠିଆ ହେଇଛି, ସମସ୍ତଙ୍କର ଆଶୀର୍ବାଦ ବି ଅଛି। ସରପଞ୍ଚ ହେଲେ ମୁଁ ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବି, ତାଙ୍କର ମୁଁ ବି ଗୋଟେ ଗରିବ, ତ ଗରିବମାନଙ୍କୁ ସବୁ ସାହାଯ୍ୟ କରିବି ଆଉ। ଅସୁବିଧା ବୋଲେ ସାର୍ ଘର ଗୋଟେ ନାହିଁ ଆମର, ଯେତେଥର ପକାଉଛୁ ଏବେ ଲିଷ୍ଟରେ ବି ବାହାରିଥିଲା, ଘର ଦୁଇଥର ଫଟୋ ଉଠେଇକି ବି ନେଲେ, କାହିଁ ଆଉ ଘର ଦେଲେନି। ଆମେ ତ ଗରିବ ଲୋକ, କାହିଁ ଯାଇପାରୁନୁ ନାହିଁ, ପଇସା ପତ୍ର ଖର୍ଚ୍ଚ କରିଥିଲେ ହେଇଥାନ୍ତା ହିସ, ବଡ଼ ଲୋକ ମାନେ ତାଙ୍କର ବଡ଼ ଲୋକକୁ ବଡ଼ ଲୋକ। ସେଇଥିପାଇଁ ଆମେ ୟାକୁ ଠିଆ କରେଇଛୁ ଯେ ଫଟକି ଗୋଟେ ଆସିକି କହିପାରିବୁ ଯେ ଆମର ଏଇଟା ନାହିଁ, ହକ ଏଇଟା କରିଦେ ବୋଲି ଆମେ ଚାହିଁକି ୟାକୁ କରିଛୁ ଆଉ। ଗାଁରେ ଅନେକ ଗରିବ ଅଛନ୍ତି ଯେଉଁମାନଙ୍କୁ ଘର ଖଣ୍ଡେ ମିଳିନାହିଁ, ଦିନରେ କଠିନ ପରିଶ୍ରମ ପରେ ରାତିରେ ଟଲି ଉପରେ ଶୋଇଯାଆନ୍ତି। କେବଳ ସେ ନୁହନ୍ତି, ତାଙ୍କ ଭଳି ଅନେକ ଅଛନ୍ତି, ଏମିତି ଆବାସ ଖଣ୍ଡେ ପାଇଁ ଚେଷ୍ଟା କଲେ ମଧ୍ୟ ମିଳୁନାହିଁ। ଯଦି ଦେବଶ୍ରୀ ସରପଞ୍ଚ ହୁଅନ୍ତି ତେବେ ଆବାସକୁ ପ୍ରାଥମିକତା ଦେବା ସହ ଗାଁରେ ଗାଁର ସମସ୍ୟା ଦୂର କରିବାକୁ ପ୍ରୟାସ କରାଯିବ ବୋଲି କହିଛନ୍ତି ଦେବଶ୍ରୀଙ୍କ ସ୍ୱାମୀ। ଲୋକଙ୍କର ଘର ଭଲମନ୍ଦ, ଯାହା ଘର ଦ୍ୱାର, ରାସ୍ତାଘାଟ, ଗାଁରେ ସବୁ ପଞ୍ଚାୟତରେ ଆସୁଛି, ପୋଖରୀ, ପାର୍କ, ଯେତେ ସବୁ କାମ, ଘର କାମ, ଡ୍ରେନ୍ କାମ, ଏସବୁ ସବୁ ହେଉନି କାମ। ତେଣୁକରି ଆମେ ଭାବିଛୁ ଏଇ ସରପଞ୍ଚ ପଦବୀରେ ଛିଡ଼ା ହୋଇକି ଲୋକଙ୍କର ଦୁଃଖ ଶୁଣିବୁ, ଲୋକଙ୍କର କାମ କରିବୁ। ଆମର ବାପାମାନଙ୍କର ଅମଳାରେ ଇନ୍ଦିରାବାସ ଦେଇଥିଲା ଆଜ୍ଞା, ଇନ୍ଦିରାବାସରେ 2-3 ବର୍ଷ କେତେ ହେଲା, ସେତେବେଳେ ଘରଟା ଭାଙ୍ଗି ଯାଇଛି। ତାପରେ ଆମେ ତାର ଦୁଆର, ସେଇ ତାର ଦୁଆର ଏଇଭଳିଆ ଆମେ ଘଟକି ବୁଲୁଛୁ, ରାତି ସେଇଠି ଶୋଉଛୁ, ସେମାନେ ଯେ ଆମକୁ ତଳି ଦେଉଛନ୍ତି, କୁକୁର ଶୋଳେ ପଳ ଆମ ଘରୁ। ନିଜେ ସରପଞ୍ଚ ହେଇ ଜିତିଲା ପରେ ଏହି ଗ୍ରାମରୁ ଦୁର୍ନୀତି ଦୂର କରି ଘର ଯୋଗାଇ ଦେବେ ବୋଲି ପଣ ରଖିଛନ୍ତି। ଦେଖାଯାଉ, ସମୟ ହିଁ କହିବ କେତେ ଦୂର ସେ ସଫଳ ହୋଇପାରୁଛନ୍ତି। କେନ୍ଦୁଝର ଜିଲ୍ଲା ପଦ୍ମପୁର ଗ୍ରାମରୁ କ୍ୟାମେରା ପର୍ସନ ସତ୍ୟବାନଙ୍କ ସହିତ ମାଷ୍ଟର ଶ୍ରୀନମ ଅର୍ଗସ ନ୍ୟୁଜ୍।